ନମସ୍କାର ଦର୍ଶକ ବନ୍ଧୁ, ମୋର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲ ଦେଖୁଥିବା ଲୋକମାନେ ସମସ୍ତେ ସୁସ୍ଥ ରହିବେ ଏବଂ ମସ୍ତ ରହିବେ। ଆଉ ମୋ ଚ୍ୟାନେଲକୁ ଯାହା ସବସ୍କ୍ରାଇବ୍ ଟିକେ କରିଦେବେ। ଆସନ୍ତୁ ଦେଖିବା ଏଠିକାର କେମିତି କାମ, କ'ଣ କ'ଣ ପାର୍ଟ ତିଆରି ହୁଏ ମୁଁ ଆପଣଙ୍କୁ ଦେଖାଇବି। ଏଇ ଦେଖନ୍ତୁ ମୋ ପଛପଟେ ଏମିତି କର୍ସର ମେସିନ୍, ଯେଉଁକି ଆମର ପଛର ଗୁଣ୍ଡ ହୋଇକି ବାହାରକୁ ବାହାରେ ଏସବୁ ମେସିନ୍ ଏଠି ତିଆରି ହୁଏ। ଏହି ମେସିନ୍ରେ ହିଁ ଆମେ କାମ କରିଛୁ। ବର୍ତ୍ତମାନ ଚେନ୍ନାଇର ଏଇ କମ୍ପାନୀ, ଏ କମ୍ପାନୀରେ ଆପଣମାନେ ଦେଖିବାକୁ ପାଇପାରିବେ ଯେ ବହୁତ ବଡ଼ ବଡ଼ ମେସିନ୍ ଏଠି ତିଆରି ହୁଏ। ଏ ଦେଖନ୍ତୁ ମୋ ପଛରେ ଗୋଟେ ମେସିନ୍ ଅଛି, ଏ ମେସିନ୍ ଏଠି ତିଆରି ହୁଏ। ଚାଲନ୍ତୁ ମୁଁ ଅନ୍ୟ ଏକ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଇବି ଏ ମେସିନ୍ କେମିତି ଆଉ କ'ଣ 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 ପାର୍ଟସ୍ରେ ତିଆରି ହୁଏ। ନମସ୍କାର ଓଡ଼ିଆ ଭାଇ, ଦର୍ଶକମାନଙ୍କୁ ଟିକେ ଆଜି ମୋର ଗ୍ରାଇଣ୍ଡିଙ୍ଗ କାମ କେମିତି ସାଇଡ଼୍ ଉପରେ ଟିକେ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କାମ କେମିତି କରୁଛି। ହେଇ କାମ ହେଲା ଆମର କିଛି ପଟା।